ଛତ୍ରାସଙ୍ଘ ମାଇକେଲ ସାର୍ ନମସ୍କାର। ନମସ୍କାର, ଆପଣ ନାଁ ପରିଚୟ ଦିଅନ୍ତୁ। ମୋ ନାଁ ହେଉଛି ସୁରେନ୍ଦ୍ର ମହାନ୍ତି, ଜଣେ ଯାତ୍ରା କଳାକାର ଭାବରେ ମୋର ପରିଚୟ। ଘର ଏରସମା ଜଗତସିଂହପୁର। ଏ ବର୍ଷ କେଉଁ ପାର୍ଟିରେ କାର୍ଯ୍ୟରତ? ମୁଁ ବର୍ତ୍ତମାନ ପାର୍ବତୀ ଗଣନା ଏଠାରେ କାର୍ଯ୍ୟ କରୁଛି। ସାର୍ ଏ ବର୍ଷ କେତେ ଖଣ୍ଡ ନାଟକ ହୋଇଛି? 6 ଖଣ୍ଡ ନାଟକ। ଆପଣ କେତେ ଖଣ୍ଡ ନାଟକରେ ଅଭିନୟ କରୁଛନ୍ତି? 5 ଖଣ୍ଡ ନାଟକରେ ଅଭିନୟ କରୁଛୁ। ସେ ନାଟକ ଗୁଡ଼ିକ ନାଁ ଆପଣ? ନାଟକ ହେଉଛି କାହା ପାଇଁ ଏତେ କଥା, ଅଲି ଅଳି ଅଞ୍ଜଳି, ମୁଖା ମଣିଷ, ମୋତେ ବିଚାର ଦିଅ, ଅଦିନ ଝଡ଼। ମୋତେ ବିଚାର ଦିଅ, ସସ୍ପେନ୍ସ କ'ଣ ଅଛି? ମୋତେ ବିଚାର ଦିଅ ସସ୍ପେନ୍ସ ହେଉଛି, ଗୋଟେ କଥା ହେଉଛି ଯେ ଗୋଟେ ଜମିଦାର ଗୋଟେ ଗାଉଁଳି ଝିଅକୁ ଭଲ ପାଇ ତାକୁ କନସିଭ୍ କରି ଛାଡ଼ି ଦେଇ ଚାଲିଯାଇଛି। ତା ଗୋଟେ ଝିଅଟି ସୃଷ୍ଟି ହେଇଛି, ସେ ଝିଅଟାକୁ ଆଉ ଜଣେ ପାଇକରି ରଖିଛି। ଯେଉଁ ଚରିତ୍ରଟି ମୁଁ କରୁଛି ଚାକର କ୍ୟାରେକ୍ଟର, ସେ କ୍ୟାରେକ୍ଟରକୁ ସିଏ ତାକୁ ରଖୁଛି ସସ୍ପେନ୍ସ। କିନ୍ତୁ ସେଇ ମାଲିକଙ୍କ ପାଖରେ ଚାକିରି ରହି ମଧ୍ୟ ଏ ଝିଅଟାକୁ ସେ ନିଜ ଝିଅ ଭଳି ପାଇ ଦର୍ଶକ ଦେଖିଲେ ଜାଣିପାରିବେ। ସାର୍ ଆଜିର ନାଟକ କ'ଣ ହେଉଛି ସେ ବିଷୟରେ ପ୍ରତିକ୍ରିୟା? ଆଜିର ନାଟକ ହେଉଛି ଅଲି ଅଳି ଅଞ୍ଜଳ। ସାର୍ ନାଟକର ସସ୍ପେନ୍ସ କ'ଣ ଅଛି? ଆଜିର ସସ୍ପେନ୍ସ ହେଉଛି ଏହା, ବାପ ଦାଦା ଦୁଇ ଜଣଙ୍କ ଅଭିନୟକୁ ଜଣେ କରୁଛି, ଦୁଇ ଜଣଙ୍କ ଚରିତ୍ରକୁ ମୁଁ ନିଜେ କରୁଛି, ବାପ କରୁଛି ଏବଂ ଦାଦା କରୁଛି। ଆଜ୍ଞା, ଦାଦା ହେଉଛି ଜେଲ୍ ଭିତରେ ଅଛି ଏବଂ ଯେଉଁ ଚରିତ୍ର ଝିଅକୁ ଏତେ ସ୍ନେହ ମମତା ଦେଇ ଭଲ ପାଇ ବାହା କରିଦେଇଛି, ସେତେବେଳେ ତା'ର ଗୋଟେ କନ୍ସିପ୍ଟ ହେଇଛି, ଛୁଆ ହେଇଛି, ଛୁଆ ଜନ୍ମ ହେବ। ତେଣୁ ସେ ଛୁଆ ଜନ୍ମ ଖୁସିରେ ଏ ବାପ ଖୁସି ଅଛି, କିନ୍ତୁ ଯିଏ ଜେଲ୍ ଭିତରେ ଅଛି ଯେଉଁ ଦାଦାଟି, ସିଏ ସେଇଦିନ ହିଁ ଆସିକି ତା କନ୍ସିପ୍ଟ ପରେ ପରେ ତାକୁ ମର୍ଡ଼ର କରୁଛି, ତା ଜୁଆଇକି ସେ ବିଧବା ହେଉଛି। ଏଇଗୁଡ଼ା ସବୁ ଜିନିଷ ଦର୍ଶକ ଦେଖିଲେ ଜାଣିପାରିବେ। ସାର୍ ଆଜିର ନାଟକର ଗୋଟେ ଛୋଟିଆ ଡାଇଲଗ୍ ଦର୍ଶକମାନଙ୍କ ପାଇଁ, ଯାହା କୁହ କଲ୍ୟାଣ ତୁମ ଭାଗ୍ୟ ବଡ଼ ତାର, ବହୁତ ଲମ୍ବା ଆୟୁଷ ନେଇ ତୁମେ ଜନ୍ମ ହେଇଛି। ଏଇ ଦେଖୁନ, ସେଦିନ କିଏ ତୁମକୁ ଜଣେ ଛୁରୀ ମାରିଦ ପାଇଁ ଚେଷ୍ଟା କରୁଥିଲ? ସେଦିନ ସେମିତି ସ୍କୁଲ ଘରର କାନ୍ଥଟା ତୁମ ଉପରେ ଭୁଷୁଡ଼ି ପଡ଼ିଲା, ତୁମର କିଛି ଯାହାକୁ ବୋଲିଲା ମା ମାର ଆଶୀର୍ବାଦ ସବୁଠୁ ବଡ଼ ଆଶୀର୍ବାଦ, କିଏ ଜାଣେ କେତେବେଳେ ତାହା ଯାହାକୁ କଲ୍ୟାଣ ତୁମକୁ ଦେଖିସାରିବା ପରେ ମୁଁ ଭାବି ନେଇଛି ତୁମ ମୋ ଆଖିରୁ ଜଣେ ଭଲ ମଣିଷ, ଭଲ ମଣିଷ ଭଗବାନଙ୍କର ଅନ୍ୟ ରୂପ କହିଲେ ଚଳେ, ମଣିଷ ଦେଖିଛି ତୁମ ଭଳି ଜଣେ ଭଲ ମଣିଷ ଆଜି କରୁଛନ୍ତି। ଗୋଟେ କୋକ କଥା ଅଛି, ଭଲ ମଣିଷମାନେ କୁଆଡ଼େ ବେଶୀ ଦିନ ବଞ୍ଚନ୍ତି, ଆୟୁଷ ଖୁବ୍ କମ୍ ଦିନ, ଭଗବାନ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଡାକି ନିଅନ୍ତି। ଏତେ ଲମ୍ବା ଆୟୁଷ ନେଇ ଏତେ ଭଲ ମଣିଷ ହେଇ ଏତେ ଦିନ ବଞ୍ଚି ରହିଛି, ଲୋକ କଥାଟା ଭୁଲ ହେଇଛି। ଧନ୍ୟବାଦ। ସାର୍, ଯାତ୍ରା କ୍ୟାରିୟର କେତେ ବର୍ଷ? 35 ବର୍ଷ। ପ୍ରଥମେ କେଉଁ ଗଣନାଟରେ ଆପଣ ଅଭିନୟ କରିଥିଲେ? ପ୍ରଥମେ ଅଭିନୟ କରିଥିଲି ଶାରଳା କଳାକୁଞ୍ଜ ଥିଲା, ସେ ଗୌତମ ଜଗତସିଂହପୁର ଅଞ୍ଚଳ, ତା'ପରେ ସାତ ଶଙ୍ଖ, 35 ବର୍ଷ ବିତିଛି। ଯାତ୍ରା ଲାଗି ଆସିବାକୁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲେ? କେହି ପ୍ରେରଣା ଦେଇନାହୁଁ, ଇଚ୍ଛାଶକ୍ତି ଆଗ୍ରହ ଅଭିନୟର ସଂଜ୍ଞା ବୁଝିବା ପାଇଁ ଗୋଡ଼ି ଆସିଥିଲେ। ସାର୍, ଆପଣ ଯେଉଁ ସମୟରେ ଏଣ୍ଟ୍ରି କରିଥିଲେ ସେ ସମୟର ଅନୁଭୂତି ଆଉ ଆଜିର ଅନୁଭୂତି କ'ଣ ବଦଳିଛି? ବହୁତ ବଦଳିଯାଇଛି, ପରମ୍ପରା ଭିତ୍ତିହୀନ ହେଇଯାଇଛି, ପରମ୍ପରା ନଷ୍ଟ ହୋଇଛି। ଯାତ୍ରା ଅଛି କିନ୍ତୁ ପରମ୍ପରା ନାହିଁ। ନା, ଆଗରୁ ପୁରୀରୁ ପଟାମୁଣ୍ଡ ନାଟକ ଲୋକ ମୁହଁରେ ପଡ଼ୁଥିଲା, ଆଜିକାଲି ନାଟକ କାହିଁ ମୁହଁରେ ଶୋଭା ପାଉନି, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବି? ନାଟକ ଶୋଭା ପାଉନି, କ'ଣ ଶୋଭା ପାଉଥିଲା? ବିଗତ ଦିନମାନଙ୍କର ନାଟକ ଅତି ଘନିଷ୍ଠତା ହେଇଗଲା, କାହିଁକି ଦର୍ଶକମାନଙ୍କର ଶୋଭା ପାଉଛି କିନ୍ତୁ ଘନିଷ୍ଠତା ହେଇଯାଇଛି। କ'ଣ ନା, ଯେଉଁ ମିଡ଼ିଆ ମାଧ୍ୟମରେ ଚାଲିଲା ନାଟକ, ଆଜ୍ଞା, ଲୋକ ଘରେ ବସି ଦେଖିଲେ, ତେଣୁ ଘରେ ବସି ଦେଖୁଥିବା ଲୋକ ପୁଣି ମଞ୍ଚକୁ ଦେଖିବା ପାଇଁ କେତେ ଜଣ ଆପସନ୍ଦ କରନ୍ତି, ଏଇ ଦୃଷ୍ଟିରୁ ଆମେ ଜାଣି ଅନୁଭବ କରୁଛୁ। ଆଉ ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲ ଦର୍ଶକକୁ କ'ଣ ଶିରା ରଖିବେ? ମାନେ ମାଇକେଲ ଦର୍ଶକ ହେଉଛନ୍ତି ତାଙ୍କ ଯାହା ଏତେ ସମୟ ଆମ ସହିତ ଭିତରେ ବା ଯାତ୍ରା ପାର୍ବତୀ ଗଣନାକୁ ଆସି ଆମ ସହିତ ମିଶି ଆମ ସହିତ ଆଲୋଚନା କରୁଛନ୍ତି, ଯାତ୍ରା ପ୍ରେମୀ ଏବଂ କଳାକାରଙ୍କୁ ଭଲ ପାଇବା ମାଇକେଲ ହଉ ଯାହା ହଉ, ସେଥିପାଇଁ ମୋ ତରଫରୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆପଣଙ୍କ ଶରୀର ଅସୁସ୍ଥ ଥିବା ଅବସ୍ଥାରେ ବି ଆପଣ ଆସି ଆମ ସହିତ ମିଶି ଆମ ସହିତ ଯାତ୍ରା ବିଷୟରେ ସିଧାସଳଖ ଦେଖିପାରୁଛନ୍ତି। ବାଙ୍କି ଡମ୍ପଡ଼ାରୁ ପାର୍ବତୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।